तो चलंतु भाई मैंने भौणी मैंने नुआ दिन नुआ ब्लॉक को मुझ सुकांत फाइनाल स्वागत करुच्चे। आशा करुच्चे आपण मैंने भल रे खुशी थे जगन्नाथ समस्त को बहुत भल बहुत खुशी रखते बास ये प्रार्थना करमर बात भेन्दी शुकुआ चकड़ी तेल किरोसिन तेल ये पकड़ना बो गए तेल पकड़ी सोरीज तेल किरोसिन तेल ए पा पक पूरा तोरणी पकाव तार लंका डाक चकड़ा शुकुआ दे ना टेस्ट आसना ना ला माँ आज भाई रेडी मार लंका चकड़ी पा कर शुकुआ टाक भाई पगुटा रेडी मारिक खियाब आने गंजा देखिए देशीटा बासी नींबो एटा देशी गंजाटा सी ब्रॉयलरटा धरची आ भाई गंजा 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 ना कौन देसी ना क्या बात है गंजा ये जा भी हो जो ना नहीं यार देसी के ए भाई रह मत दूरे रह के मोटू मत भाई आखी कुमित मत भय भाई अरे रह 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 सिन धन ऑस्ट्रेलिया एडा ऑस्ट्रेलिया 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 किसो ऑस्ट्रेलिया तो पता नहीं ए इदी ऑस्ट्रेलिया की जन जे से कुकड़ा वाला जन चिन्हबे ना रे अंडा दिया घर चल बुली पुआ मर कौन करुच देख भाई चल देखिया जिया ना भाई मैंने देख जिया गुंता चल जी जिया गुराई छु जिया चल देख ए भाई जिया तारे दिन साउंड सुखिलानी भाई मैंने भिडियो जो करी भिडियो ये भिडियो लगे दी तो साउंड रेकर्ड होलानी भाई मैंने सेल्फी स्टैंड भाई मैंने तो जिया गुंता भाई मो भाई मान गोटे जिया गुंता देखे देखे पु के जिया गुंता जिया गुंता ना नहीं कहना भाई मैंने देखिए ना नहीं कौन प्रकृत बड़ी पाने के चुंगुड़ धरा ये पिलादी सब धरती मैंने गाँव मानक गाँव मानक धरचे पुए जिया गुंतु जगह जिया भितर खड़ी का पूरी एपटे पूरी से टूसना काट दब पड़ज कायदा पायदा देख एपटे सूता पक बनी खाड़िया सर कि खाऊन देखी खाऊन तो देखी पुआ देखी रे अदंडा आला पड़े गुनी नै खाऊना दे किछ नै खाइले देले सिना खाइबो नाही ये पूरा पूरा जाके दे जिया गुंता आइ दोसना ने जिया नाडा गुंता आइ छी तळे गोडी गोडी लागछ भाई देखो देखो छी से गोडी न पत्थरटी अडे पत्थरटी पड़ जे आ जिया को सीधा करे इन तळु तळु इन छाड़ छाड़ी पकेले माछ पड़िबे नै नै तमे चुंगु ना से चुंगुड़ी मु चुंगु ना से चुंगुड़ी भल से गुंता गला गोड़ बंधा हे तर बनीसी पड़ो ठीक अच्छे चुंगुड़ी तर आउ कर नहीं चुंगुड़ी पाटे खाइब सी चुंगुड़ी पाटे देखे देख ये देख तू देख कौन देखी कि ओ भाई मैंने चल जा रात घर को जी भाई ये आम घर संध्या भी हेली ना बहुत बाट आम घर ये सामान से कह जाए अढ़े किलोमीटर पाखापे तीन किलोमीटर सतरे हाँ ये भाई
ତମର ଗୋଟିଏ ଅଛି ଗୋଟାକ ଭାଇ, ତମର ସେ ଗୋଟାକ ମୋର ମୋ ଦୁଇଟା ଅଛି, ମୁଁ କିଣିଲେ ଦେବି ଆଉ। ଯେତେବେଳେ ଭିଡ଼ିଓ ଭାଇରାଲ ହେଇଯିବ ମୋର ସବସ୍କ୍ରାଇବର ହେଇଯିବ, ପଇସା ଯେତେବେଳେ ପଇସା ମିଳିବନି। କେତେବେଳେ ଦେଖିଲା ନୂଆ ଦବା ଗିଫ୍ଟ କରିବାକୁ ଭାଇ ମାନେ ହେଲା, ଆଜି ଭିଡ଼ିଓ ରହିଲା, ଭିଡ଼ିଓ ସାକି ରହିଲା, ଭିଡ଼ିଓ ସାକି ରହିଲା, ଆକୁ ଏଇଟା ଗିଫ୍ଟ କରାହବ ଭିତରେ ହେଲା ମାନେ କି ସାକି ରହି ପିଲା ତ ସାକି ରହିଲା ଆଗ ଏଥିରେ ଗୋଟେ ଗିଫ୍ଟ କରାହବ। ହରସ ନହେଲେ ମୋ ପାଇଁ ଦେଇଦେବ, ହରସ ହରସ ଆଇଛି ଭାଇ ବାଡ଼ି ପକେଇବ ହବ। ମୁଁ ଯାଇଛି ଭାଇ ମାନେ ଯାଉଛି ହେଲା, ମୋ ପୁଅ ମାନେ ଭାଇ ମାନେ ଲୋକ ଶୁଣିବା କଣ କହିଲା ଗୋଟେ ବଇତା ବଇତା ସେ ବଇଥାନ୍ତ ଭାଇ ମାନେ ଯିବା। ହଁ ପ୍ରଶ୍ନ ପଚାରେ ଗଛର ଫଳ ଅଛି, ହଁ ସେ ଫଳଟା ଆଗ ଫଳ ଆଗ ଫଳ ହବ, ତାପରେ ଫୁଲ ହବ, ତାପରେ ଫଳ ହବ। ସେ ଗଛ ଫଳ ଫଳଟା ନା କଣ କହିଲ, ଫଳ ହବ ଫୁଲ ହବ ଫଳ ହବ, ହଁ ଫଳ ହବ ଫୁଲ ହବ ଫଳ ହବ ଫଳ ହବ, ତାପରେ ଫୁଲ ହବ, ତାପରେ ଫଳ ଆଗେ ହବ ଫଳ, ତାପରେ ଫୁଲ, ତାପରେ ଫଳ। ସପୁରୀ ଗଛ, ସପୁରୀ ଗଛ, ସପୁରୀ ଗଛ ତ ସପୁରୀ ସପୁରୀ ଗଛ କ'ଣ ସେଟା ଫଳ, ସେଟା ବା ଖାଇବା ଜିନିଷ, ଭିଟାମିନ୍ ଜିନିଷଟା। ହଉ ଭାଇ ମାନେ ଯାଉଛି, ହଁ ଯାଉ ହଁ କହ। ଫଳ ଆଉଛି ଓ ଗଛରେ, ଓ ଗଛରେ ପ୍ରଥମେ ଫଳ ଆଉଛି ନା ନାଇଁ, ଟିକି ଫଳଟେ, ତାପରେ ଫୁଲ ଫଳୁଛି ଫୁଟୁଛି, ତାପରେ ଆରେ ଶୁଣା ଆଗେ ଫୁଲ ଫୁଟିକି ପଛରେ ନା ଫଳ ଧରିବ, ନାଇଁ ହଉ ଯେଟା କହୁଛି ତ କହୁଛି ଆମ ଭାଇଟା ଆଉ। ମୁଁ ଗୋଟେ ମଜାକ, ଏଇ ତ ଦୁନିଆ ପ୍ଲାଷ୍ଟିକ ଭାଇ, ଗାଡ଼ି ନାହିଁ ଭାଇ, ଭାଙ୍ଗିଯିବ ଗାଡ଼ି, ଚନ୍ଦନ ଗାଡ଼ି ଭାଇ ପବନ ବାହାରିଥିଲେ। ଗାଁର ଭ୍ୟୁଟା ଦେଖ ଆମର କେମିତି ଭାଇ, ପୁରା ଗାଁର ଭ୍ୟୁଟା ଦେଖୁଛ ନା ନାହିଁ, ଗାଁର ଭ୍ୟୁ କେଉଁଠି ଏଇ ଦେଖୁଛ ନା ନାହିଁ ଭାଇ ମାନେ, ପୁରା ମସ୍ତ ଲାଗୁନି ଗାଁର ଭ୍ୟୁଟା ଆମର, ଗାଁ ମୁଣ୍ଡର ଭ୍ୟୁଟା, ଆଉ ପବନ ପବନ ହେଉଛି ନା, ବାଦଲ ବି ଉପରେ ଗଡ଼େଇଛି, ପୁରା ଗାଁ ଭ୍ୟୁଟା, ଗାଁ ନଦୀ ବଦୀ ଆମର ଦେଖ ଭାଇ, ଏ ଭାଇ ଭ୍ୟୁଟା ଦେଖ, ଓହେଲା ନା ନାହିଁ ଆମ ଗାଁର ଭ୍ୟୁଟା ପୁରା ମୋବାଇଲ ଲାଗୁଛି ଯେ ପାଗକୁ ଭାଇ ମାନେ, ଓହ ପୁରା ମସ୍ତ ଲାଗୁଛି ମୋତେ ଆମ ଗାଁ ଭ୍ୟୁଟା, ଦେଖିପାରୁଛ ନା ନାହିଁ। ଆମେ ଏଥର ବସିଲେ ସାଇକେଲ ଉପରେ ସବୁବେଳେ, ମୁଁ ସବୁବେଳେ ଏମିତି ବସିକି ଯାଏ ଭାଇ ମାନେ, କଳିନିଆଟା ନା ଗାଁ ଭିତରେ, ମୁଁ ବସିକି ଗଲା ଆସିବୁ ସବୁବେଳେ ଏଇ ଷ୍ଟାଇଲ୍ରେ ଏମିତି ବସିବି ଭାଇ ମାନେ, ଯିବି ଆଜି ବି ସେମିତି ବସିକି ଯାଉଛି ଘରୁ କୁହାକୁ। ନୁଣଟା ନୁଣଟା ପଡ଼ିନି ତ ଭାଇ, ଏଠି ହେଲା ନୁଣ ଟିକେ ପଡ଼ିବ ଶୁଖୁଆରେ ଭାଇ ମାନେ, ଓକେ ଶୁଖୁଆ ଟେଷ୍ଟ ଅଲଗା ପ୍ରକାର ଭାଇ ମାନେ, ଯେଉଁମାନେ ଖାଉଥିବେ ଯେଉଁମାନେ ଘରେ ସେ ଜାଣିନ୍ତି ସରିଲା, ପୁରା ଶୁଖୁଆ ପୁରା ପଖାଳ ହୁଏ ପତାଦର ଭେଣ୍ଡି ପୁରା ନାଦି ଖାଇଦେଲି ଭାଇ। ଆଉ ଗୋଟେ ଜିନିଷ ଆମ ଘରେ ଦେଖ ଲାଗିଛି ଭାଇ ମାନେ, ଏଇଠି ଆମର ଯେଉଁ ଘରଟା ହୁଏ ଭାଇ ମାନେ, ଏଇଠି ରୋଷେଇ ହୁଏ ନା, ରୋଷେଇ ଆମର ଏଇଠି ଚୁଲି, ଏଇଠି ଚୁଲି ଭାଇ ଦେଖ, ଚୁଲି ଦେଖୁଛୁ ନା, ଏଇ ଚୁଲିରେ ରୋଷେଇ ହୁଏ। ଏଇଠି ଖରା ପଡ଼େ ବୋଲି ଏଇଟା ଛାଞ୍ଚ ବାଡ଼ ହେଇଛି, ମୁଁ ନଥିଲି ବୋଲି ଜାଣିନି କେତେବେଳେ ଲାଗିଲା କ'ଣ ନାହିଁ, କିନ୍ତୁ ଛାଞ୍ଚ ବାଡ଼ଟା କିନ୍ତୁ ଭଲ ମଜବୁତ ପୂର୍ଣ୍ଣ ହେଇଛି, ଆଶାଟାରୁ ଅଧିକା ଇଟୁଆ ଟେକ୍ସିମେଣ୍ଟ ଦ ଇଞ୍ଜିନିୟରିଂ ଚଏସ୍, ଆମ ଘର ଲୋକଙ୍କ ଚଏସ୍ ଆସିଥିଲେ। ଆମ ମାଆ ଏଇଠି ବସିକି ମନ ମନ ଆସୁଛି, ଏଇଟା ମାଆ କହିଦେବ ଲାଇକ୍ କରିବାକୁ, ଆଉ ମାଆ କହିଦେବ ଲାଇକ୍ କରିବାକୁ, ଲାଇକ୍ କରିଦେ ଦେଖିଲ, ଲାଇକ୍ କର ଚାଲ ଚାଲ ଦେଇକି ମୋ ଭାଇମାନେ। ଏଡିଟିଂ କଲା ଆସୁ ଭାଇ ମାନେ, ଆଜି ସୋମବାର ଯେହେତୁ ଏଡିଟିଂ କରୁଛି ଭିଡ଼ିଓ, ମୁଁ ଯାଉଥିଲି ଶିବ ମନ୍ଦିର, କେମିତି କଦାଳେ ମୋବାଇଲ ମୋର ଭାଙ୍ଗିଯାଇଛି ମାନେ, ପିକ୍ଚର କେମିତି ମୋତେ ଭଲସେ ଦେଖାଯାଉନି, ମୁଁ ସେମିତି ଏଡିଟିଂ କରୁଛି। ଯଦି ଭଲ ଲାଗୁଛି ଭାଇ ମାନେ ଲାଇକ୍ କରିବେ, କିନ୍ତୁ କାଲି ଭିଡ଼ିଓ ଆସିବାରେ ନାହିଁ କହିପାରୁନି କାହିଁ ମାନେ, କାହିଁକିନା ମୋବାଇଲ ଟୋଟାଲ ଉପରେ ଗୁଣ୍ଡା ହେଇଛି ମାନେ, ପୁରା ଦେଖାଯାଉନି, ଅଧାରୁ ଅଧା ଦେଖାଯାଉନି। ସେଇଥିରେ ମୁଁ ଏଡିଟିଂ କରିକି ଅପଲୋଡ଼ କରୁଛି, ଯଦି ଭଲ ହେଇଛି ନା ଖରାପ ହେଇଛି ମୁଁ ବି ଜାଣିନି ଭାଇ ମାନେ, କାହିଁକି ଅପଲୋଡ଼ କଲାପରେ ମୁଁ ଦେଖିବି କେମିତି ଅପଲୋଡ଼, କାହିଁକିନା ସେମିତି ଯୋଡ଼ିଛି ଭାଇ ଡାଇରେକ୍ଟ ଅପଲୋଡ଼ କରୁଛି ଭାଇ ମାନେ ଭଉଣୀ ମାନେ। ଠିକ୍ ଅଛି, ତୁମ ଏତିର ବିଦାୟ ଦିଅ ଖୁସିରେ, ଆଉ ପ୍ରଭୁଙ୍କୁ ଡାକ ମୋବାଇଲଟା କେମିତି ଭଲ ହେଇଯାଉ, କାଲି ଏମିତି ଭିଡ଼ିଓ ଆସିବ ଭାଇ ମାନେ।